ସୁରଭି 2024। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଉପସ୍ଥିତ ବିଚାରକ ମଣ୍ଡଳୀ ଏବଂ ମୋର ପ୍ରତିଯୋଗୀ ବନ୍ଧୁଗଣ, ଆଜିର ବିତର୍କର ବିଷୟବସ୍ତୁ ରହିଛି କେବଳ ବିଦ୍ୟାଳୟ ଶିକ୍ଷା ହିଁ ଓଡ଼ିଶାର ଲୋକକଳାକୁ ବଞ୍ଚାଇ ରଖିବାକୁ ସାହାଯ୍ୟ କରୁଛି। ଆଜି ମୋତେ ଏଠାରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରା, ଓଡ଼ିଶାର କଳା ବୈଭବ ଯେଉଁ ଭାବରେ ବର୍ଣ୍ଣିତ, ଓଡ଼ିଶାର ନାଟ୍ୟକଳା ସେହିଭଳି ବିଶାଳ। ଏହା ମଧ୍ୟ ଇନ୍ଦ୍ରଧନୁର ବର୍ଣ୍ଣ ବିଭାରେ ରଞ୍ଜିତ। ଓଡ଼ିଶା କଳା, ନାଚ, ସଙ୍ଗୀତରେ ଭରା ଏକ ରାଜ୍ୟ। ଅତୀତରେ ବିଭିନ୍ନ ଶାସକମାନଙ୍କ ଦ୍ୱାରା ଓଡ଼ିଶାରେ କଳା, ସ୍ଥାପତ୍ୟ, ନୃତ୍ୟ, ସଙ୍ଗୀତ ଓ କୁଟୀର ଶିଳ୍ପର ବିକାଶ ଘଟିଥିଲା। କଳା ହିଁ ଜୀବନ। ହୃଦୟର ଅଭିବ୍ୟକ୍ତି ହେଉଛି କଳା। ଏହି କଳା ଯେତେବେଳେ ଗାୟକର କଣ୍ଠରେ, ନୃତ୍ୟାଙ୍ଗନାର ନୃତ୍ୟରେ, ଲେଖନୀର ମୁନରେ ବା କାରିଗରର ଅନନ୍ୟ ସୃଷ୍ଟିରେ ରୂପାୟିତ ହୁଏ, ସେତେବେଳେ ଏହା ପାଲଟିଯାଏ ଲୋକକଳା। କୌଣସି ଜାତିର ସାଂସ୍କୃତିକ ଜୀବନର ନିଚ୍ଛକ ପରିପ୍ରକାଶ ହେଉଛି ଲୋକକଳା। ଆଉ ଏଇ କଳାର ଉତ୍କର୍ଷତା ଲାଭ କରିଥିବାରୁ ଓଡ଼ିଶାର ଅନ୍ୟ ନାମ ଉତ୍କଳ। ଭାଷା, ସଂସ୍କୃତି ଓ ସଙ୍ଗୀତର ନିଆରା ପରିଚୟ ଏହି ଓଡ଼ିଶା ରାଜ୍ୟ। ଘଞ୍ଚ ବନାନୀ, ପାହାଡ଼ ପର୍ବତ ଘେରା ପରିବେଶ, ଉପକୂଳରୁ ଆଭ୍ୟନ୍ତରୀଣ, ପ୍ରକୃତି ଏବଂ ପ୍ରାକୃତିକ ଶୋଭାରେ ମଣ୍ଡିତ ଆମ ରାଜ୍ୟ। ଏହା ସହ ଭରପୁର କଳାରେ ସମୃଦ୍ଧ, ସଂସ୍କୃତିରେ ଋଦ୍ଧିମନ୍ତ ରାଜ୍ୟ। ନିଆରା ଲଳିତ କଳା ଓ ଉପଯୋଗୀ କଳାରେ ନିଦର୍ଶନ ଏଠାକାର କଳା ଓ ସଂସ୍କୃତି। ପ୍ରତି କୋଣ ଅନୁକୋଣରେ ଲୋକକଳାର ଝଲକ। ଜୀବନ୍ତ ରହିଛି ସମୃଦ୍ଧ କିମ୍ବଦନ୍ତୀ ଓ ଇତିହାସର କଥା। ଏହା ସହ ଚିତ୍ରକଳା, ପଟ୍ଟଚିତ୍ର, ହସ୍ତକଳା, ହସ୍ତଶିଳ୍ପଠାରୁ ଆରମ୍ଭ କରି ନୃତ୍ୟ, ସଙ୍ଗୀତ ଦ୍ୱାରା ଋଦ୍ଧିମନ୍ତ ଆମର ଉତ୍କଳୀୟ କଳା ସଂସ୍କୃତି। ବର୍ଷ ବର୍ଷ ଧରି ଚଳି ଆସୁଥିବା ଲୋକକଳା ପ୍ରତି ବିପଦ ଆସୁଛି। ଆସିଛି ଅନେକ ଝଡ଼ଝଞ୍ଜା। ଏହା ସତ୍ତ୍ୱେ ଆଗେଇ ଚାଲିଛି ଆମ ଲୋକସଙ୍ଗୀତ ଏବଂ ଲୋକନୃତ୍ୟ। ରାଜ୍ୟର କୋଣ ଅନୁକୋଣରେ ଭରି ରହିଛି ଆମ ଲୋକକଳାର ଝଲକ। ପରମ୍ପରା ପ୍ରଚଳିତ ଅନେକ ଲୋକକଳା ଦଣ୍ଡନାଚ, ସଖୀ ନାଚ, ବିଭିନ୍ନ ପ୍ରକାର କଣ୍ଢେଇ ନାଚ, ଝାମୁ ଯାତ୍ରା, ଚଇତି ଘୋଡ଼ା ଓ ଛଉ ନୃତ୍ୟ ପ୍ରଚଳିତ ବିଭିନ୍ନ ସ୍ଥାନରେ। ସେହିପରି କଳା ସଂସ୍କୃତିରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ପଶ୍ଚିମ ଓଡ଼ିଶା। ଏଠାକାର ସମ୍ବଲପୁରୀ ନୃତ୍ୟ, ଚୁଟ୍କୁଚୁଟା, ଡାଲଖାଇ, ରସରକେଲି, ଘୁମୁର, କରମା ଆଦି ଲୋକନୃତ୍ୟ ଦେଶ ବିଦେଶରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଭକ୍ତିଭାବ ସହ ଜଡ଼ିତ ପାଲା, ଦାସକାଠିଆ ଓ ସଂକୀର୍ତ୍ତନର ପ୍ରତିଟି ଓଡ଼ିଶାକୁ ଉଲ୍ଲସିତ ଓ ଅନୁପ୍ରାଣିତ କରିଛି। ଆମ ଓଡ଼ିଶାର ଅନ୍ୟତମ ପରିଚୟ ଏଠାକାର ପ୍ରକୃତିର ସନ୍ତାନ ଆଦିବାସୀ। ଅନନ୍ୟ ସେମାନଙ୍କର ଚଳଣି ଏବଂ ଆକର୍ଷଣୀୟ ସେମାନଙ୍କର ପରିପାଟୀ ଓ କଳା। ସେମାନଙ୍କ ମୁଖ ନିଃସୃତ ସଙ୍ଗୀତର ମୂର୍ଚ୍ଛନା ଦ୍ୱାରା ଯେ କେହି ବି ଆକର୍ଷିତ ହୋଇଉଠିବ। ମୟୂରଭଞ୍ଜରୁ ମାଲକାନଗିରି ସବୁଠି ରହିଛି ସେମାନଙ୍କର ନିଜସ୍ୱ ପରିଚୟ। ଓଡ଼ିଶାର ଲୋକକଳା କେବଳ ବଞ୍ଚିପାରିବ ଯଦି ଆମ୍ଭମାନଙ୍କ ହାତରେ ହାତ ମିଶାଇ ଏହି ଲୋକକଳାକୁ ବଞ୍ଚାଇବାକୁ ଚେଷ୍ଟା କରିବା। କାହିଁକି ନା ଆଜିର ଶିଶୁ କାଲିର ନାଗରିକ। ଆଉ ସେହି ଶିଶୁକୁ ଏବେ ବିଦ୍ୟାଳୟ ପାଠ୍ୟକ୍ରମରେ ଓଡ଼ିଶାର ପରମ୍ପରା ଓ ସଂସ୍କୃତିକୁ ପଢ଼ାଯାଉଛି। ପ୍ରତ୍ୟେକ ବିଦ୍ୟାଳୟର କାନ୍ଥଗୁଡ଼ିକରେ, ପାଠ୍ୟପୁସ୍ତକର ପୃଷ୍ଠାଗୁଡ଼ିକରେ ଚିତ୍ରକଳା ଶୋଭିତ କରାଯାଉଛି। ଏହା ସହିତ ବିଭିନ୍ନ ପଥପ୍ରାନ୍ତ ନାଟକ ମାଧ୍ୟମରେ ଶିକ୍ଷକ, ଛାତ୍ରଛାତ୍ରୀ ଗାଁ ଗାଁ ବୁଲି ଏହାର ପ୍ରଚାର ପ୍ରସାର କରୁଛନ୍ତି। ସୁରଭି ଭଳି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ମଧ୍ୟ ଲୋକକଳାକୁ ପ୍ରାଧାନ୍ୟ ଦିଆଯାଉଛି, ଯାହାଦ୍ୱାରା ପିଲାମାନେ ଅଧିକ ସଚେତନ ହେବେ ଏବଂ ହଜିଯାଇଥିବା ଲୋକକଳାକୁ ବଞ୍ଚାଇ ରଖିପାରିବେ। ପିଲାମାନେ ବିଭିନ୍ନ ପ୍ରକାର ଅଭିନୟ, ଚିତ୍ର, ନୃତ୍ୟ, ଶିଳ୍ପ ମାଧ୍ୟମରେ ନିଶ୍ଚିତ ଭାବରେ ଏହି ଲୋକକଳାକୁ ବଞ୍ଚାଇ ରଖିପାରିବେ। ତେଣୁ ମୁଁ ନିଶ୍ଚିତ ଭାବରେ କହିବି, କେବଳ ଶିକ୍ଷା ହିଁ ଓଡ଼ିଶାର ଲୋକକଳାକୁ ବଞ୍ଚାଇ ରଖିବାକୁ ସାହାଯ୍ୟ କରୁଛି। Thank you very much. ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।